ଦେଶ ମାତୃକାର ସେବା କରିବାକୁ ଯାଇଥିବା ଓଡ଼ିଆ ପୁଅ ନବଘନ ମହାନ୍ତଙ୍କ ଅକାଳ ମୃତ୍ୟୁ ଘଟିବା ପରେ ସମଗ୍ର ଚମ୍ପୁଆ ଅଞ୍ଚଳରେ ଏବେ ଶୋକର ଛାୟା ଖେଳିଛି। ମଙ୍ଗଳବାର ନବଘନଙ୍କ ମର ଶରୀର ତାଙ୍କ ପୈତୃକ ଗାଁ ଚମ୍ପୁଆର ରକିଆ ଗ୍ରାମରେ ପହଞ୍ଚିବା ପରେ ସମ୍ମାନ ପ୍ରଦାନ କରାଯାଇ ମର୍ଯ୍ୟାଦାର ସହିତ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ନବଘନ 1996 ଜାନୁଆରୀ 6 ତାରିଖରେ ସୈନିକ ଭାବେ ଯୋଗଦାନ ଦେଇଥିଲେ। ନବଘନ 1996 ଜାନୁଆରୀ 6 ତାରିଖରେ ସୈନିକ ଭାବେ ବିହାରୀ ରେଞ୍ଜିମେଣ୍ଟରେ ଯୋଗଦାନ ଦେଇଥିଲେ। 2004 ଡିସେମ୍ବର 8 ତାରିଖକୁ ତାଙ୍କୁ ରେଞ୍ଜିମେଣ୍ଟକୁ ପରିବର୍ତ୍ତନ କରାଯାଇଥିଲା। ମଣିପୁରର ନଙ୍ଗଠାରେ ହାବିଲଦାର ନବଘନ ମହାତ ଅବସ୍ଥାପିତ ଥିବା ସମୟରେ ଗତ 1 ତାରିଖରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ବାନ୍ତି ହେବାରୁ ତାଙ୍କୁ ପ୍ରଥମେ ସ୍ଥାନୀୟ ଚିକିତ୍ସାଳୟ ଓ ପରେ ଇମ୍ଫାଲ ବଡ଼ ମେଡିକାଲକୁ ନିଆଯାଇଥିଲା। ତେବେ ବାଟରେ ହିଁ ତାଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି।